ପୁଣି ଆମ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କ ସହିତ ଆମର ସିଦ୍ଧାନ୍ତ ମହାପାତ୍ର ସାର୍, ମାନେ ଯାହା ମାନେ ପୁରୁଣା ଯୋଡ଼ି ଦେଖନ୍ତୁ ଦେଖିଲେ ପରବ କ'ଣ କେମିତି ଲାଗିଲା ଭାଇ? ବହୁତ ବଢ଼ିଆ ଲାଗିଲା, ଯାହା ହଉ ବହୁତ ଖୁସି ଲାଗିଲା, ଗୋଟେ ଏତେ ଦିନ ଭିତରେ ଗୋଟେ ଆସିଲା ପରବ, ମାନେ ଯାହା ହଉ ଆମର ଓଡ଼ିଆ ସଂସ୍କୃତିକୁ ନେଇକି କିଛି ହେଇଛି ତା ଦେହରେ ପରବ, ମାନେ କେତେ ବଡ଼ ନାଁ ଦିଆହେଇଛି ପରବ, ମାନେ ସେମିତିଆ କନସେପ୍ଟ ହେଇଛି ବୋଲିକି ପରବ ହେଇଛି ତା ନାଁ, ଯାହା ହଉ ତା ଦେହରେ ଅଛନ୍ତି ସିଦ୍ଧାନ୍ତ ସାର୍ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେତିକି ସବୁ ଆର୍ଟିଷ୍ଟ ଅଛନ୍ତି ବହୁତ ଭଲ ଲାଗୁଛି, ଆକ୍ଟିଂ ବହୁତ ଭଲ କରିଛନ୍ତି। ଯାହା ହଉ ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁ ଡାକୁଛି, ନୂଆ ବର୍ଷରେ ଏଇଟା ଆସୁଛି, ପ୍ରଭୁ ଜଗନ୍ନାଥ ତାକୁ ସେ ଫିଲ୍ମକୁ ଏତେ ଆଶୀର୍ବାଦ ଦିଅନ୍ତୁ ଯେ ସେ ବହୁତ ଆଗକୁ ଯାଉ, ବହୁତ ନାଁ କରୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଫିଲ୍ମ ହେବା ଦରକାର। ବହୁତ ଖୁସି ଲାଗୁଛି, ବହୁତ ଷ୍ଟ୍ରଗଲ୍ କରିକି ବି ଆର୍ଟିଷ୍ଟ ମାନେ କଷ୍ଟ କରୁଛନ୍ତି, ହେଲେ କିଛି ମିଳୁନି ତାଙ୍କୁ, ହେଲେ ଏଇ ପରବଟା ଏତେ ସୁନ୍ଦର ହଉ, ଏତେ ସୁନ୍ଦର ହଉ, ଦର୍ଶକଙ୍କ ହୃଦୟକୁ ଛୁଁ। ଏତେ ଦିନ ପରେ ଅନୁ ମ୍ୟାଡ଼ାମ ଆସିଛନ୍ତି, ପୁଣି ଆମ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କ ସହିତ ଆମର ସିଦ୍ଧାନ୍ତ ମହାପାତ୍ର ସାର୍, ମାନେ ଯାହା ହଉ ମାନେ ପୁରୁଣା ଯୋଡ଼ି ଦେଖନ୍ତୁ, ଆପଣମାନେ ଦେଖିବାକୁ ଯିବେ ତାଙ୍କ ଯୋଡ଼ି ତ ହିଟ୍ ଯୋଡ଼ି ଜାଣିଥିବେ, ଆପଣମାନେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।